ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ କ୍ରେଜି ଭାଇ welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଯେମିତିକି ଆପଣମାନେ ଜାଣିଥିଲେ, ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଆମର ସେକେଣ୍ଡ ପ୍ରୋଜେକ୍ଟ କ'ଣ କରିବା। ତ ଫାଇନାଲି ଆଜିଠୁ ଆମର ସେକେଣ୍ଡ ପ୍ରୋଜେକ୍ଟ ଉପରେ କାମ ଷ୍ଟାର୍ଟ ହେଇଗଲାଣି। ଆଉ ବହୁତ ଦିନ ହେଲା ବି ମାନେ କିଛି ମେକିଂ ଭିଡ଼ିଓ ଆମ ଏଇ ଚ୍ୟାନେଲରେ ପଡ଼ିନଥିଲା। ତ ଆଜିଠୁ କାମ ଷ୍ଟାର୍ଟ ହେଇଗଲାଣି। ଆଉ ଦେଖନ୍ତୁ, ବର୍ତ୍ତମାନ ଚାଲିବ ଏଠି କଟାକଟି ଜିନିଷ ସବୁ ପ୍ଲାଷ୍ଟିକରେ। ଆଉ ବର୍ଷା ପାଇଁ ବର୍ତ୍ତମାନ ଆମ ଗାଁରେ ଲାଇନ୍ ହିଁ ନାହିଁ 2ରୁ 3 ଦିନ ହେଲା। ତ ବହୁତ ପ୍ରୋବ୍ଲେମ୍ ବି ହେଉଛି। ଆଉ ଏବେ ଦେଖନ୍ତୁ, ଆମ ଗାଡ଼ିର ସବୁ କି ଅବସ୍ଥା ହେଇଛି। ଦେଖନ୍ତୁ, ରୟାଲ ଡିଜେ, ଏମ୍ କେ ପି, ଏସ୍ ଏମ୍ ଅଡ଼ିଓ ତ ପୁରା କାଦୁଅ। ମାନେ ଏତେ ବର୍ଷା ହେଇଛି ଯେ ଏଇ ଯେଉଁ ସ୍କାଏ ଲାଇଟ୍ରୁ ଛିଞ୍ଚଡ଼ା ବାଡ଼େଇକି ଦେଖନ୍ତୁ କି ଅବସ୍ଥା। ତ ଘର ତ କମ୍ପ୍ଲିଟ୍ ହେଇପାରୁନି, କାହିଁକିନା ଆମ ଏଇ ଗାଡ଼ି ପାଇଁ ହିଁ ଆଉ ଗୋଟେ ଉପରେ ଗୋଟେ ଘର ହେଉଛି, ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଯେପର୍ଯ୍ୟନ୍ତ ଘର କମ୍ପ୍ଲିଟ୍ ହେଇନି, ସେପର୍ଯ୍ୟନ୍ତ ଏମିତି ଅବସ୍ଥା ହେଉଥିବ ଡିଜେ ଗାଡ଼ି। ଆଉ ଘର କମ୍ପ୍ଲିଟ୍ ହେଲା ପରେ ଆମେ ସବୁ ଗାଡ଼ି ଗୁଡ଼ାକୁ ସାଇଜ୍ କରିକି ରଖିବା ଆଉ ପୁରା ଭଲସେ ତାକୁ ନୂଆ କରି ରେଡ଼ି କରିଦେବା, ତାପରେ ରଖିବା। ତ ସାଙ୍ଗମାନେ, ଆପଣମାନେ ତ ମୋର ବହୁତ ସାରା ଦେଖିଥିବେ ମିନି ଡିଜେ। ତ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ, ଗୋଟେ ଥୁଆ ହେଇଛି ଆମର ଜେସିବି, ସିରିଞ୍ଜରେ ଚାଲେ। ତ ଆପଣମାନେ ବିଶ୍ୱାସ କରିବେନି, ଏଟାକୁ ମୁଁ 7-8 ବର୍ଷ ତଳେ କରିଥିଲି। ମାନେ ମୋ ସ୍କୁଲ ଟାଇମ୍ରେ, ମୁଁ ଯେତେବେଳେ ନବମ ଶ୍ରେଣୀରେ, ନବମ ଦଶମରେ ପଢ଼ୁଥିଲି, ସେଇ ଟାଇମ୍ରେ ଏଇଟା ମୁଁ କରିଥିଲି। ଆଉ ଏହାର ଭିଡ଼ିଓ ବି ପଡ଼ିଛି, ଇନଷ୍ଟାରେ ଦେଖିପାରିବେ, ମାନେ ବହୁତ ପୁରୁଣା ଭିଡ଼ିଓ। ତ ଦେଖନ୍ତୁ, ଇଏ ଅବସ୍ଥା ବି ଢିଲା, ଏଇ ଭାଙ୍ଗିକି ପୁରା ଗୁଣ୍ଡ ହେଇକି ପଡ଼ିଛି। ତ ଟାଇମ୍ ହିଁ ହେଉନି ଡିଜେ ଗାଡ଼ି କରିବା ପାଇଁ, ୟାକୁ କ'ଣ କ'ଣ ଟାଇମ୍ ଦେବି? ତ ଛାଡ଼ନ୍ତୁ। ତ ଯେଉଁ ଭାଇମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଜଲ୍ଦି ସେ କ୍ରେଜି ଭାଇ ଚ୍ୟାନେଲକୁ ଆଉ କ୍ରେଜି କ୍ରିଏଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଆମର ଖୁବ୍ ଶୀଘ୍ର ସେକେଣ୍ଡ ପ୍ରୋଜେକ୍ଟର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେବାକୁ ଯାଉଛି ଆମ ମେନ୍ ଚ୍ୟାନେଲରେ। ତ ମୁଁ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି। ତ ଦେଖା ହେବା ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ।